ଏ ଅଖିଳ ବ୍ରହ୍ମାଣ୍ଡନାଥ ଦାନକୀ ବଲ୍ଲଭ ଆପଣଙ୍କ ଦଶା କରି ବଢ଼ିଛି ମୋ ଦଶା। ଶ୍ରେଷ୍ଠ ଭାଇ ମୋର ଭାଇ ନିଶ୍ଚିନ୍ତା ରାଜା ବିନା ଦୋଷେ ରାଜ୍ୟବତେ କରିଛି ଅନ୍ତର ପତ୍ରୀକୁ ମୋହର ବୟସୀ ହରି ତାରେ ଉଚ୍ଚ ମୁଖ ପର୍ବତରେ ହନୁ ସହ କରିଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇ ବହୁ ବର୍ଷ ଲାଗୁଛି ହୃଦୟରେ ଚିନ୍ତା କିଛି ସନ୍ଦେହ ଧନୁର୍ବାଣ ଆଉ ସମ୍ବଳୀୟ ମାରୁଦ ଲକ୍ଷ୍ମଣ ଯୁଦ୍ଧଟାକୁ ନ ପାରିବ କିଣି ମୋ ମନରେ କାହିଁକି ସନ୍ଦେହ ହୁଏ। ଯଦି ସୁନ୍ଦରୀ ରାତିକୁ ଭଲ ଆମିଷରେ କରିବେ ନିକ୍ଷେପ ଯଦି ପ୍ରସାଦ ଏକାଚରେ କରିବେ ଚରଣ ତେବେ ଯୁଦ୍ଧରେ ଜିତିବ ସେଇ ମହାପ୍ରତ୍ୟେକ ମତେ ମୋ ପରିଚିତ ରଥ ଭୋଗିବେ ଆପଣ। ହେ କପିସ এই সামান্য কথাକୁ কিবা କରିବୁ ଭାବନା କରୁଛି ନିଶ୍ଚୟ। এই দেখো আকাশে সত্য ছাড়া করুছি তেল হে কপিস আଜି ভয়ঙ্কর কথা হয়েছি সমান অগ্নি সংযোগ করো। ତା ସଙ୍ଗେ କରିବା ସମୟ ମୁଁ ଟିକେ